ପ୍ରେଜ୍ ଦ ଲର୍ଡ। ତାଙ୍କ ଦ୍ୱାରା ସମସ୍ତଙ୍କ ଦ୍ୱାରା ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆମେ ଶୁଣିପାରିଲୁ, ସେଥିଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ୍ରାଣକର୍ତ୍ତା ଗୌରବମୟ ରାଜାଙ୍କ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯୋଉ ଆମେ ଆଶୀର୍ବାଦ ପାଇଛୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କର ସଙ୍ଗେ ସଙ୍ଗେ ସହବର୍ତ୍ତୀ ଅଟନ୍ତି। ମୁଁ ବହୁତ ଚିନ୍ତିତ ଥିଲି ଆମ ଘର ପାଇଁ ବୋଲିକି, ଅନେକ ପ୍ରକାର ନାଇକି ମୋର ପରୀକ୍ଷା ଆସିଥିଲା, ମୋର ଅସୁସ୍ଥ ଥିଲି। ତାପରେ ପ୍ରେୟର ଯୋଉ ମର୍ଣ୍ଣିଂ ପ୍ରେୟର ହେତୁରୁ ମୋ ପାଇଁ ପ୍ରେୟର କଲେ। ଯୋଉ ଫେବୃଆରୀ 9 ତାରିଖରୁ ନେଇକି ମୁଁ ଅସୁସ୍ଥ ଥିଲି, ତାପରେ ନେଇକି ପ୍ରେୟର କଲା ତାର ମୁଁ ସୁସ୍ଥ ହେଲି। ଆଉ ମଝିରେ ମଧ୍ୟ ଆମର ଜମିବା ପାଇଁ ବହୁତ ନାଇକି ଏପଟେ ସେପଟେ ଗଣ୍ଡଗୋଳ ମଧ୍ୟ ହେଲା ଅନେକ ଲୋକ ସହିତ। ପ୍ରଭୁଙ୍କର ଆଶ୍ଚର୍ଯ୍ୟ କ୍ରିୟା ଯୋଉଟା ବି ହଉଥିଲା, ଯୋଉଟା ମୋର କାର୍ଯ୍ୟ ପତ୍ରରେ ଅନେକ ପ୍ରକାର ନାଇକି ଏପଟେ ସେପଟେ ହେଇକି ନେଇକି ରହିଥିଲା। ମାଙ୍କର ଟାଇଟେଲ ବି ଚେଞ୍ଜ ଥିଲା। ଆଉ ପ୍ରଭୁ ସମସ୍ୟା ଦେଇ ଗତି କରିବା ପାଇଁ ଦିଅନ୍ତି। ଆଉ ସେଇ ସମସ୍ୟାକୁ ହିଁ ମୁଁ ଆମକୁ ସେମାନେ ଟିକେ ସମସ୍ୟାରେ ପକେଇଥିଲେ। ମାତ୍ର ସେଠି ରହିଥିଲା ମାଙ୍କର ଟାଇଟେଲ ଟା ଚେଞ୍ଜ ଏମିତି ରହିଥିଲା। ତାକୁ ପ୍ରେୟର କଲି, ମୁଁ ପ୍ରେୟର କଲି, ପ୍ରେୟର ପାଇଁ ବି ଦିଦିଙ୍କୁ ରିକ୍ୱେଷ୍ଟ କରିଥିଲେ। ଆଉ ତାପରେ ନେଇକି ଗଭର୍ଣମେଣ୍ଟ ର ବି ଯୋଜନା ଆଇଲା। ତାପରେ ଯୋଉମାନଙ୍କର ନାଇକି ଯୋଉଟା ଟାଇଟେଲ ଯାକ ଚେଞ୍ଜ ଅଛି କି ନା ଚେଞ୍ଜ ଅଛି, ତାଙ୍କର ଯିଏ ମାନେ ନାହାନ୍ତି ସେଇଟା ଏକ କରିବା ପାଇଁ ତାପରେ ଅନୁଗ୍ରହ କଲେ ପ୍ରଭୁ, ଆଉ ସେଇଟା ଦେଲେ। ଆଉ ଟାଇଟେଲ ଟା ଚେଞ୍ଜ କରିବା ପାଇଁ ଦେଲାରୁ ଟାଇଟେଲ ଚେଞ୍ଜ ହେଇକି ଆସିଛି। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆଉ ପ୍ରଭୁ ମା ଝିଅ 2 ଜଣ ଅଛୁ, ଏତେ ଅନୁଗ୍ରହ ପ୍ରଭୁଙ୍କର ଯେ ଆମେ ସବୁ ସମୟରେ ନେଇକି ତାଙ୍କୁ ହିଁ ପ୍ରଥମ ଦେଇଥାଉ। ଆଉ ସବୁ କାର୍ଯ୍ୟରେ ତାଙ୍କୁ ପ୍ରଥମେ ପ୍ରାର୍ଥନା କରି ହିଁ ମୁଁ ଆରମ୍ଭ କରିଥାଏ। ଯେ କୌଣସି ହଉ କାର୍ଯ୍ୟ, ଚାଷ କାମରେ ହଉ କି ଘରର କୌଣସି କାମରେ ବି ହଉ, ପ୍ରେୟର କରି ମୁଁ ବାକ୍ୟ ବି କାଢିକି ପଢିଥାଏ। ସେ ଅନୁସାରେ ପ୍ରଭୁ ନେଇକି କାର୍ଯ୍ୟ ସାଧିତ କରୁଅଛନ୍ତି ମୋ ପ୍ରତି। ଓ ମୁଁ ରାତି ନାହିଁ ଦିନ ନାହିଁ ଏତେବେଳେ ଯୋଉଠି ମୁଁ ବି ମୋ ଡ୍ୟୁଟି କାର୍ଯ୍ୟରେ ବି ଯାଏ, କି ଚାଷ ବାସ କାମରେ ବି ଯାଏ। ପ୍ରଭୁ ଶକ୍ତି ଦଉଛନ୍ତି, ଆଉ ତାଙ୍କର ଅନୁଗ୍ରହ ତଳେ ମୁଁ କିଛି ବି ନେଇକି କାର୍ଯ୍ୟ କରେ ତାହା ସଫଳ ହଉଛି। ଆଉ ପ୍ରଭୁ ମୋ ସଙ୍ଗେ ସଙ୍ଗେ ସହବର୍ତ୍ତୀ ଅଟନ୍ତି। ଏକୁଟିଆ ଅଛି ବୋଲି ଅନେକ ଲୋକ ମଧ୍ୟ ମୋ ପ୍ରତି ନେଇକି ଈର୍ଷା କରିଥାଉଛନ୍ତି, କ୍ରୋଧ ମଧ୍ୟ କରିଥାଉଛନ୍ତି। ଆଉ ଯୋଜନା ଯାକ ଚଲେଇଲେ ମଧ୍ୟ ସେଟା ନେଇକି ସେମାନେ ଭାଙ୍ଗିବା ପାଇଁ ବହୁତ କିଛି କରିଥାଉଛନ୍ତି। ଆଉ ଚର୍ଚ୍ଚରେ ବି ମୁଁ ଟ୍ରେଜରର ଅଛି। ସେ ଟ୍ରେଜରର ଅଛି, ମାତ୍ରକ ଅନେକ ଲୋକ କହୁଛନ୍ତି ଯେ ନାଇଁ ଇଏ ପ୍ରଭୁଙ୍କର ଉଦ୍ଦେଶ୍ୟରେ ନେଇକି କାମ କାର୍ଯ୍ୟ ନେଇକି ଭଲସେ କରୁଛନ୍ତି ବୋଲି କହୁଛନ୍ତି। କେତେ ଜଣ ନିନ୍ଦା ମଧ୍ୟ କରୁଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ ଯେ ମୋ ଚର୍ଚ୍ଚର କାର୍ଯ୍ୟ ହଉ କି ଯେକୌଣସି କାର୍ଯ୍ୟ ହଉ, ଆଗାମୀ ପର୍ଯ୍ୟାୟରେ ନେଇକି ତାଙ୍କର ଚର୍ଚ୍ଚ ନେଇକି ଆମେ ତିଆରି କରିବୁ ବୋଲି ଫାଉଣ୍ଡେସନ ଖାଲି କରିକି ନେଇକି ରଖି ଦେଇଥିଲୁ। ତାପରେ ଏବେ ଆଉ ଥରେ ନେଇକି ଆଜ୍ଞା କହୁଛନ୍ତି, ସାହିରେ କେତେ ଜଣ ମନା କଲେ, କେତେ ଜଣ ନେଇକି କହୁଛନ୍ତି ଯେ ନାଇଁ ଏଠି କରିବା ସେଠି କରିବା। ଜେଏଲସିର ସ୍କୁଲର ଜାଗା ଅଛି, ଆମେ ସେ ସ୍କୁଲର ଜାଗାରେ ନେଇକି କରିବା ପାଇଁ ଚାହୁଁଥିଲୁ। ଆଉ ସେଠି ଫାଉଣ୍ଡେସନ ମଧ୍ୟ କରିଥିଲୁ। ଆଉ ଅନେକ ଲୋକ ମନା କରୁଛନ୍ତି। ପ୍ରଭୁ ସେଇ ମନାଠୁ ନେଇକି ଏବେ ଯୋଉ ଜାଗାରେ ଆହୁରି ଚର୍ଚ୍ଚ ଥିଲା, ସେ ଜାଗାରେ ହିଁ ଆହୁରି ଥରେ କରିବା ପାଇଁ କହୁଛନ୍ତି। ସେଇଟା ପ୍ରଭୁଙ୍କର ଅନୁଗ୍ରହ ହେଲା, ଆଉ ଏବେ କରିବା ପାଇଁ ଚାହୁଁଛନ୍ତି। ଆଉ କାଲିକି ନେଇକି ଆଉ ଥରେ ଆମର ବିଶପ ସାର୍ ବି ଆସିବେ ଏଠି। ସେଇଟା ପ୍ରଭୁଙ୍କର ଯୋଜନା ହେତୁରୁ ହିଁ ଆଉ ଥରେ ଷ୍ଟାର୍ଟ ହବ। ସେଟା ସମ୍ପୂର୍ଣ୍ଣ ଯେମନ୍ତ ହବ, ସେଥିଲାଗି ପ୍ରଭୁ ଅନୁଗ୍ରହ କରୁଛନ୍ତି, ଆଉ ସେଠାରେ ହବ ହିଁ ହବ। ପ୍ରଭୁ ମୋର ପ୍ରାର୍ଥନା ଶୁଣୁଛନ୍ତି। ମୁଁ ନେଇକି
ଚର୍ଚ୍ଚରେ ଯେବେ ବି ପ୍ରାର୍ଥନା କରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ କରେ ଆଉ ସେ ପ୍ରାର୍ଥନାଟା ରେ ଅନେକ ଲୋକ ମଧ୍ୟ ସୁସ୍ଥ ହୋଇଛନ୍ତି ମୁଁ ବି ସୁସ୍ଥ ହେଇଛି ପ୍ରଭୁ ସେ ଆଉ ଅନେକ କହିବାର ଅଛି ମାତ୍ର କହିବି ପାରୁନି ମୁଁ ହଠାତରେ ପ୍ରଭୁ ନେଇକି ସବୁ ସମୟରେ ମୁଁ ବର୍ଣ୍ଣନା କରିପାରିବି ନାହିଁ ଯେ ଏଇଟା କରୁଛନ୍ତି ସେଇଟା କରୁଛନ୍ତି ମୋର ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ କ୍ଷଣକରେ ପ୍ରଭୁ ଆଶ୍ଚର୍ଯ୍ୟ କ୍ରିୟା କରି ମୋ ସଙ୍ଗେ ସଙ୍ଗେ ସହବର୍ତ୍ତୀ ଅଛନ୍ତି ଏତିକି କହିକି ମୋର ସାକ୍ଷ୍ୟଟି ମୁଁ ବନ୍ଦ କରୁଛି ଧନ୍ୟବାଦ। ହ୍ୟାଲୋ ପ୍ରେଜ୍ ଦ ଲର୍ଡ। ବହୁତ ବହୁତ ଧନ୍ୟବାଦ ସୁନ୍ଦର ସାକ୍ଷ୍ୟ ପାଇଁ। ଆମେ ଅନେକ ଥର ପ୍ରମିଳା ଭଉଣୀଙ୍କର ପ୍ରାର୍ଥନା ଅନୁରୋଧ ଯୋଗୁଁ ପ୍ରାର୍ଥନା କରିଅଛୁ ଆଉ ସମସ୍ତ ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି ତାଙ୍କର ସମସ୍ତ କାର୍ଯ୍ୟରେ ପ୍ରଭୁ ଆଶୀର୍ବାଦ କରିଛନ୍ତି ତାଙ୍କର ଯେଉଁ ଯାହାବି ସେ ଲଗାନ୍ତି ଯାହାବି ତାଙ୍କର ଫଳ ପୁଷ୍ପ ଯାହାବି କରନ୍ତି ସେଥିପାଇଁ ଆମେ ପ୍ରାର୍ଥନା କରିଅଛୁ ଆଉ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣି ସବୁବେଳେ ତାଙ୍କର ସବୁଥିରେ ସଫଳତା ଆଣିଛନ୍ତି ତାଙ୍କର ସୁନ୍ଦର ସାକ୍ଷ୍ୟ ମାନେ ଶୁଣିଲୁ କିପରି ପ୍ରଭୁ ତାଙ୍କୁ ସାହାଯ୍ୟ କରିଛନ୍ତି ଆଉ ସେଇ ମଧ୍ୟ ଦେଖୁଅଛୁ ଯେ ସେମାନେ 2 ଜଣ ହେଲେ ମଧ୍ୟ ମା ଝିଅ ରହିଲେ ମଧ୍ୟ ପ୍ରଭୁ ସବୁବେଳେ ତାଙ୍କ ଚାରିପଟେ ବାଡ଼ ସ୍ୱରୂପ ରହିଛନ୍ତି ତାଙ୍କୁ ବ୍ୟବହାର କରୁଛନ୍ତି କେତେ ଆଶ୍ଚର୍ଯ୍ୟର ସାକ୍ଷ୍ୟ ପ୍ରଭୁଙ୍କ ପାଇଁ ଯେଉଁମାନେ ଉଦ୍ଯୋଗୀ ହୁଅନ୍ତି ପ୍ରଭୁ ସେମାନଙ୍କର ବାଡ଼ ସ୍ୱରୂପ ହୋଇଥାନ୍ତି ତାଙ୍କୁ ସାହାଯ୍ୟ କରିଥାନ୍ତି ସବୁବେଳେ ସବୁ ବିଷୟରେ ସଫଳତା ଦେଇଥାନ୍ତି ଆଉ ତାଙ୍କର ଚର୍ଚ୍ଚ ଗୃହ ପାଇଁ ସେ ପ୍ରାର୍ଥନା କରିଥିଲେ ଆଉ ସେଥିପାଇଁ ଚିନ୍ତା ମଧ୍ୟ କରୁଛନ୍ତି ବୋଝଗ୍ରସ୍ତ ହୋଇଛନ୍ତି ଯେଉଁ ଜାଗାରେ ଚର୍ଚ୍ଚ ଗୃହ ହେବା କଥା ସେ ଜାଗାରେ ନିଶ୍ଚିତ ହବ ବୋଲି ଯୋଉ ଭରସା ରଖିଛନ୍ତି ପ୍ରଭୁ ନିଶ୍ଚିତ ତାହା ସଫଳ କରିବେ ଆମମାନେ ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବା ଆଉ ପ୍ରଭୁ ତାଙ୍କର ଅନୁରୋଧ ପ୍ରାର୍ଥନା ଶୁଣିଛନ୍ତି ବୋଲି ବିଶ୍ୱାସ କରି ଧନ୍ୟବାଦ ଗୌରବ ପ୍ରଶଂସା କରୁଛୁ ଆମେନ୍ ଆମେନ୍ ଆମେନ୍।